ନେତୃତ୍ୱରେ ମୁଁ ଯାଉଛି ଏବଂ ଆମେ ସେ ଅଞ୍ଚଳର ନିର୍ବାଚିତ ପ୍ରତିନିଧି ଏବଂ ଆମ ପୂର୍ବତନ ସାଂସଦ ମାନ୍ୟ ପ୍ରସରାମ ମାଝୀ ମଧ୍ୟ ଆମ ସାଙ୍ଗରେ ଯାଉଛନ୍ତି। ଭୃଗୁ ଭାଇ ଯିବେ, ଆମେ ଜିଲ୍ଲା ସଭାପତି ସମେତ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ଆମେ ବାର୍ତ୍ତା ଦେଇଛୁ ଯେ କୋଟିଆ ଅଞ୍ଚଳ ଯାଇ ପରିଦର୍ଶନ କରିବା। ଏତେ ଦିନର ଭାବଗତ ସମ୍ପର୍କ ଥିବା ସତ୍ତ୍ୱେ ଯେତେବେଳେ ଆନ୍ଧ୍ର ନିର୍ମାଣ ହୋଇନଥିଲା ତା ପୂର୍ବରୁ ଓଡ଼ିଶା ହୋଇଛି, ସେମାନେ ଆମକୁ କାହିଁକି ଛାଡ଼ିକି ଯିବେ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ପାର୍ଟିର ନିଷ୍ପତ୍ତି ହେଲା। ଆମେ କମସେ କମ୍ ଯିବା ଏବଂ ବିଧାନସଭା ପୂର୍ବରୁ ଏ କଥାଟାକୁ ଜାଣିକି ଆସିଲେ କମସେ କମ୍ ଠିକ୍ ଢଙ୍ଗରେ ଉପସ୍ଥାପନା କରାଯିବ। କାହିଁକି ଏପରି ଅଶୋଭନୀୟ ପରିସ୍ଥିତି ସେଠାରେ ଉପୁଜିଲା ଏବଂ ସେଠି ନିର୍ବାଚନ କରିବା ପାଇଁ ଆନ୍ଧ୍ରପ୍ରଦେଶ କାହିଁକି ପ୍ରବେଶ କଲା, ଇଏ କଥା ଜାଣିବା ପାଇଁ ଆମେ ସେଠିକି ଯାଉଛୁ। ସାର୍, ବିଧାନସଭାରେ ଆପଣ 18 ତାରିଖ ପ୍ରଶ୍ନ ଉଠାଇବେ, କିନ୍ତୁ ତା ପୂର୍ବରୁ 13 ତାରିଖରେ ଭୋଟ୍ ହେବ। ଭୋଟ୍ କାହିଁକି ହେବ, କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା, ତାର ପାଇଁ ଓଡ଼ିଶା ସରକାର କ'ଣ ଦାୟୀ ରହିବେ ନାହିଁ? ସେଇଠି କଲେକ୍ଟର ରଖାହେଇଛି, ଅଫିସର ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, କେହି କାହିଁକି ଆଗରୁ ମନା କଲେ ନାହିଁ? ନିର୍ବାଚନ ଘୋଷଣା ହୋଇସାରିଲା ପରେ କାହିଁକି ସୁପ୍ରିମକୋର୍ଟ ଯିବା କଥା ଉଠିବ? ତାହେଲେ ରାଜ୍ୟ ସରକାର ଓଡ଼ିଶାର ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ କିଭଳି ଭାବରେ ପରିଗଣିତ ହେଲେ? ଏ କ'ଣ ପାଟ୍ଟା ଏ ବିଷୟରେ ଯାଉନି, ଅବହେଳାଟା ପାଟ୍ଟା ତାଙ୍କର ମୁଖ୍ୟମନ୍ତ୍ରୀ 1 ନମ୍ବର ହେବାରେ ତାଙ୍କର ବାଧକ ସାଜୁ ନାହିଁ।